ରାମୁବାବୁଙ୍କ ଘରୁ ଚୋରି ହୋଇଗଲା। ଚୋରି ହେବା ସମୟରେ ଘରେ ତିନି ଜଣ ଚାକର ଉପସ୍ଥିତ ଥିଲେ। ଡିଟେକ୍ଟିଭ ପାଣ୍ଡୁଲାଲ କଲ୍ ପାଇ ଘଟଣାସ୍ଥଳରେ ପହଞ୍ଚିଲେ। ପ୍ରଥମ ଚାକରକୁ ପଚାରିବାରୁ ସେ କହିଲା, ଘରେ ଫ୍ରିଜ୍ରୁ ଫ୍ରୁଟ୍ ସରିଯାଇଥିଲା, ମୁଁ ଫ୍ରୁଟ୍ ଆଣିବା ପାଇଁ ମାର୍କେଟ ଯାଇଥିଲି। ତାପରେ ପାଣ୍ଡୁଲାଲ ଦ୍ୱିତୀୟ ଚାକରକୁ ପଚାରିବାରୁ ସେ କହିଲା, ଗ୍ରାଇଣ୍ଡରରେ ଆପଲ୍ ଜୁସ୍ ତିଆରି କରୁଥିଲି। ସେ ତୃତୀୟ ଚାକରକୁ ପଚାରିବାରୁ ସେ କହିଲା, ମୁଁ ବଗିଚାରେ ପାଣି ଦେଉଥିଲି। କହିଲ ଦେଖି, ଏହି ତିନି ଜଣଙ୍କ ମଧ୍ୟରୁ ରାମବାବୁଙ୍କ ଘରୁ କିଏ ଚୋରି କରିଛି? ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଏହି ତିନି ଜଣଙ୍କ ମଧ୍ୟରୁ ଦ୍ୱିତୀୟ ଚାକର ହିଁ ଚୋରି କରିଛି, କାରଣ ଘରେ ତ ଫ୍ରୁଟ୍ ନଥିଲା, ସେ କିପରି ଜୁସ୍ ବନାଉଥିଲା? ପାଣ୍ଡୁଲାଲ ଚାକରଟିକୁ ଧରିନେଲା। ପାଣ୍ଡୁଲାଲ ପାଇଁ ଗୋଟିଏ ଲାଇକ୍ କରନ୍ତୁ। ଇମେଜଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଗୋଟିଏ ଓଡ଼ିଆ ହିରୋଇନର ନାମ କୁହନ୍ତୁ। ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ନାମଟି ହେଲା ଝିଲି। ଝିଲି ପ୍ଲସ୍ ଚାବିର ଇଂଲିଶ ହେଲା କି, ମିଶିଗଲା ପରେ ହେଲେ ଝିଲିକ। ଆସନ୍ତୁ, ଆଉ ଗୋଟିଏ ମଜାଳିଆ ପ୍ରଶ୍ନ ଦେଖିବା। ଏହି ଚାରୋଟି ଡଗ୍ ମଧ୍ୟରୁ କେଉଁ ଡଗ୍ଟି ଭିନ୍ନ? ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଡି ବାଲା କୁକୁରଟି ସମସ୍ତଙ୍କ ଠାରୁ ଭିନ୍ନ, କାରଣ ଏମାନଙ୍କ ସମସ୍ତଙ୍କର ଆଖିରେ ବର୍ଡ଼ର ଅଛି, ତାର ଆଖିରେ ବର୍ଡ଼ର ନାହିଁ। ଦେଖନ୍ତୁ, ଆଉ ଗୋଟିଏ ନୂଆ ପେହେଲି। ଏ ଦୁଇ ଜଣଙ୍କ ମଧ୍ୟରୁ ରୁଦ୍ରି କିଏ? ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଏ ନମ୍ବର ବାଲା ଓଡ଼ିଶୀ ଡ୍ୟାନ୍ସର ହେଉଛି ରୁଦ୍ରି, କାରଣ ଦେଖନ୍ତୁ, ତା ପଛପଟେ ରୁଦ୍ରିର ଫଟୋ ଅଛି। ସେ ଭେଷ ବଦଳାଇ ଓଡ଼ିଶୀ ଡ୍ୟାନ୍ସ କରୁଛି।